ନମସ୍କାର। କ'ଣ ପାଇଁ କୁହାଯାଇଛି ଶରୀର ଏକ ରୂପାନ୍ତରିତ ରୂପ, ସେ ବିଷୟରେ ଆଜି ଜାଣିବା। ଆମେ ପୂର୍ବରୁ ପ୍ରକାଶ ମଧ୍ୟ କରିଅଛୁ ଯେ ଯେତେବେଳେ ଶରୀରକୁ ଶ୍ରୀ ବ୍ରହ୍ମଦେବ ସୃଷ୍ଟି କରିଦେଲେ, ସେ ଆଗମନ କଲା। ସତ୍ୟ ଯୁଗରେ ଯଦି ଆଗମନ କଲା, ସେ ସତ୍ୟ ଯୁଗରେ ଆଗମନ କରି ଯେତେବେଳେ ସେ ଏଇ ଯେଉଁ ସଂସାରରେ ଲୀଳା ଖେଳା କରେ ଏବଂ ଲୀଳା ସରିଲା ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରେ, ସେତେବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ସ୍ଥାପିତ ହୁଏ, ଯାହାକି ମଣ୍ଡଳ ଭାବରେ ଅଭିହିତ କରାଯାଇଅଛି। ସେ ମଣ୍ଡଳରେ ସ୍ଥାପିତ ହେଲା ପରେ ସେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ରହିଥାଏ ଏବଂ ତାର ଯେତେବେଳେ କାର୍ଯ୍ୟ ଆସେ, ସେ ପୁନଃ ଜନ୍ମଗ୍ରହଣ କରେ, ଯାହାକୁ ଆମେ କହିଥାନ୍ତି ଯେ ପୁନର୍ଜନ୍ମ ହେଲା। ଏଇଭଳି ପୁନର୍ଜନ୍ମମାନ ରହିଅଛି ଏ ସଂସାରରେ। ଏ ସଂସାରରେ ଯଦି କୌଣସି ମାନବ ଏ ସଂସାରକୁ ଆଗମନ କରୁଅଛି, ତାର କିଛି ନା କିଛି କାର୍ଯ୍ୟ ମଧ୍ୟ ରହିଅଛି। କେବଳ ସାଂସାରିକ କର୍ମ ସହିତ ସେ ଚାଲିଲେ ହେବ ନାହିଁ, ତା ସହିତ କିଛି ଦିବ୍ୟତାର କର୍ମ ମଧ୍ୟ ତାକୁ ପ୍ରଦାନ କରାଯାଇଅଛି। ଆଗମନର ଯେଉଁ ବାର୍ତ୍ତା ତାକୁ ଯେତେବେଳେ ସେ ଶରୀରଟି ମା ପେଟରେ ରହିଥାଏ, ସେତେବେଳେ ଆଗମନର ବାର୍ତ୍ତା ତାକୁ ପ୍ରଦାନ କରାଯାଇଥାଏ ଏବଂ ପ୍ରଦାନ କଲା ପରେ ସେ ଜନ୍ମଗ୍ରହଣ କରେ। ସେ ଆଗମନର ବାର୍ତ୍ତା ସେ ସଠିକତାର ସହ ଏ ସଂସାରକୁ ଆଗମନ ହେଲା ପରେ କରିବ ବୋଲି ସେ କଥା ଦେଇକି ଆଗମନ କରିଥାଏ ଏବଂ ମାୟାରେ ପଡ଼ି ଯେତେବେଳେ ସେ ଭୂମି ସ୍ପର୍ଶ କରେ, ଭୂମି ସ୍ପର୍ଶ ଜନିତ ମାୟା ତାକୁ ଗ୍ରାସ ହୁଏ। ସେ ଭୂମି ସ୍ପର୍ଶ ଜନିତ ମାୟା ଯେତେବେଳେ ତାକୁ ଲାଗେ, ସେ କ'ଣ କରେ? ଯେଉଁ କଥାଟା ଦେଇଥାଏ ସେତେବେଳେ ମା ପେଟରେ ଥିଲାବେଳେ ଯେ ହଁ, ମୁଁ ଏଇ ଜନ୍ମର ସାର୍ଥକତା ନିଶ୍ଚିତ କରିବି ଏବଂ ଜନ୍ମର ସାର୍ଥକତା କରି ଏ ସଂସାରରେ ଦିବ୍ୟ କର୍ମ କରି ମୁଁ ସେଇ ନିତ୍ୟ ସୁନ୍ଦର ଭଗବାନଙ୍କ ନିକଟକୁ ପୁନର୍ବାର ଚାଲିଯିବି, ଏ କଥା ସେ କହିଥାଏ। କିନ୍ତୁ ପ୍ରକୃତରେ ସେ କେତେ କାର୍ଯ୍ୟକ୍ଷମ କରିପାରେ, ସେ ତା'ର ସଂସାରର କର୍ମ ଉପରେ ନିର୍ଭର କରେ। ଏଇଭଳି ଭାବରେ ଯେତେବେଳେ ସତ୍ୟ ଯୁଗରେ କୌଣସି ମାନବ ବା ସତ୍ୟ ଯୁଗରେ କୌଣସି ଶରୀର ଆଗମନ କରୁଅଛି, ସେ ଶରୀର କଳିଯୁଗର ଅନ୍ତିମ ସମୟ ପର୍ଯ୍ୟନ୍ତ ତାକୁ ରହିବାକୁ ପଡ଼ିବ। ମୃତ୍ୟୁ ଭାବ, ମୃତ୍ୟୁ ହେଇଗଲେ ସେ ଶରୀର ନଥାଇ ମଧ୍ୟ ଏ ସଂସାରରେ ତାକୁ ରହିବାକୁ ପଡ଼େ। ଏ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ନା କୌଣସି ସ୍ଥାନରେ ତାକୁ ସ୍ଥାପିତ ହୋଇ ରହିବାକୁ ପଡ଼େ। ଏଇଭଳି ଭାବରେ ଆମେମାନେ ଯେତେ ମାନବୀୟ ଶକ୍ତିମାନେ, ଯେତେ ଦିବ୍ୟ ଶକ୍ତିମାନେ, ଯେତେ ଦେବତାମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ, ମାତୃଶକ୍ତିମାନେ ହୁଅନ୍ତୁ, ଯେଉଁମାନେ ବି କାର୍ଯ୍ୟ କରିବା ନିମନ୍ତେ ଏ ସଂସାରକୁ ଆଗମନ କରିଅଛନ୍ତି, ଅବତାର ପୁରୁଷମାନେ ବି ହଉ, ସେମାନେ ଯେତେବେଳେ ଆଗମନ କରିଅଛନ୍ତି ଏ ସଂସାରକୁ, ସେତେବେଳେ ସେ କୌଣସି ନା କୌଣସି ସ୍ଥିତିରେ ସେ ରହିଥାନ୍ତି। ଆଉ ଗୋଟେ କଥା ଯେ ଅବତାରୀ ପୁରୁଷମାନେ ପରକାୟ ପ୍ରବେଶ ନୀତିରେ ଆଗମନ କରନ୍ତି। ଏକ ଶରୀର ଆଗମନ କରିଥାଏ, ତା'ର ଶୁଦ୍ଧତା ପ୍ରଦାନ କରାଯାଇଥାଏ, ତାପରେ ସେ ଶରୀରରେ ପରକାୟ ପ୍ରବେଶ ନୀତିରେ ଅବତାରୀ ପୁରୁଷମାନେ ଆଗମନ କରନ୍ତି। ଏହାର ଟିକେ ବିଶ୍ଳେଷଣ କରିବା ଯେ ଧର ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରେ ଅଯୋଧ୍ୟାରେ। ଯେତେବେଳେ ଜନ୍ମଗ୍ରହଣ କଲେ, ସେ ଯେଉଁ ଶରୀରଟି ଆଗମନ କଲା, ସେ ଯେଉଁ ଶରୀରର ସେତିକି ଦିବ୍ୟତ୍ୱ ଥିଲା, ସେତିକି ସେ ଶରୀରର ଶୁଦ୍ଧତା ଥିଲା, ଯାହାଫଳରେ କି ପ୍ରଭୁ ଶ୍ରୀରାମ ଯିଏ ବି ଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମଙ୍କ ଦେହରେ ସେଇଭଳି ଶକ୍ତି ଜାଗ୍ରତ ହେଲା। ସେ ଶକ୍ତି ଆଗମନ କଲା କାହାଠୁ? ପ୍ରଭୁ ଶ୍ରୀ ବିଷ୍ଣୁଦେବଙ୍କ ଠାରୁ। କାହିଁକି ଆଗମନ କଲା? କାର୍ଯ୍ୟ କରିବା ନିମନ୍ତେ। ତେଣୁ କାର୍ଯ୍ୟ କରିବା ନିମନ୍ତେ ଯେତେବେଳେ ଶରୀରର ଗଠନ ହୋଇଥାଏ, ସେତେବେଳେ ସେ ଏକ ରୂପାନ୍ତରିତ ରୂପରେ ଆଗମନ କରିଥାଏ। ଅର୍ଥାତ୍ ଶ୍ରୀରାମ ଯେଉଁ ଶରୀରଟି ପାଇଥିଲେ, ସେ ଶରୀର ପୂର୍ବରୁ ଆଗମନ ମଧ୍ୟ ସଂସାରକୁ କରିଥିଲା। ସେ ସଂସାରକୁ ସେ ଯେଉଁ ଶରୀର ଯେଉଁ ଆଗମନ କରିଥିଲା, ସେ ସଂସାର ଭିନ୍ନ ଭିନ୍ନ ରୂପରେ ତା ଶରୀରର ଶୁଦ୍ଧତା ହେଇଥିଲା, ଯାହାଫଳରେ କି ସେ ସେଇ ଯେଉଁ ଜନ୍ମରେ ସେ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇ ସେ ପ୍ରଭୁ ଶ୍ରୀରାମ ଭାବରେ ଅଭିହିତ ହେଲେ। ଏହା ବଡ଼ ଗୂଢ଼ ରହସ୍ୟ, ଗହନ କଥା। ସେଇଭଳି ଭାବରେ ଯେତେବେଳେ ମହିମା ଧର୍ମର ପ୍ରଚାରକ, ଯାହାକୁ ଆମେ ଜୋରନ୍ଦା ପୀଠ ଯାହାର ରହିଅଛି, ସେ ହେଉଛନ୍ତି ମହିମା ଧର୍ମର ପ୍ରଚାରକ ପ୍ରଭୁ ମହିମା ଗୋସ୍ୱାମୀ, ଯେତେବେଳେ ସଂସାରକୁ ଆଗମନ କରିଥିଲେ, ତାଙ୍କର ଦିବ୍ୟତାର ସ୍ଥିତି ପୂର୍ଣ୍ଣ ଭାବରେ ସେ ଜ୍ଞାତ ହୋଇଥିଲେ ଏବଂ ସେ ସଂସାରର ସମସ୍ତ ସ୍ଥିତି ସମ୍ବନ୍ଧରେ ଜ୍ଞାତ ହୋଇ ସେ ହିମାଳୟ ଗମନ କରି ସେଠାରେ ସେ ସିଦ୍ଧି ପ୍ରାପ୍ତି ହେଇ ପୁନଃ ପ୍ରତ୍ୟାବର୍ତ୍ତନ କରି ଢେଙ୍କାନାଳ ଜୋରନ୍ଦା ସ୍ଥିତ ଆଶ୍ରମ, ଯାହାକି ବର୍ତ୍ତମାନ ଜୋରନ୍ଦା ଗାଦି ଭାବରେ ଖ୍ୟାତି ରହିଅଛି, ସେହି ସ୍ଥାନରେ ସେ ଆଗମନ କରି ସିଦ୍ଧତ୍ୱର ବାର୍ତ୍ତା ସେ ପ୍ରଦାନ କରିଥିଲେ। ସେ ବହୁ କଷ୍ଟ ସିଦ୍ଧ କାର୍ଯ୍ୟ କରି ସେ ସିଦ୍ଧି ପ୍ରାପ୍ତି ହେଇଅଛନ୍ତି। ତାଙ୍କ ଶରୀରକୁ ଶୁଦ୍ଧତା ପ୍ରଦାନ କରିଅଛନ୍ତି। ତାଙ୍କର ଏଇ ଯେଉଁ ମହିମା ଗୋସ୍ୱାମୀର ଯେଉଁ ଜନ୍ମ, ସେ ଜନ୍ମ ହେବା ପୂର୍ବରୁ ସେ ମଧ୍ୟ ଏଇ ସଂସାରକୁ ଆଗମନ କରିଥିଲେ। ବିଭିନ୍ନ ଜନ୍ମରେ ମଧ୍ୟ ଆଗମନ କରିଥିଲେ। ସେସବୁ ଜନ୍ମରେ ତାଙ୍କ ଶରୀରର ଶୁଦ୍ଧତା ପ୍ରାପ୍ତି ହେଇଥିଲା। ସେ ଶରୀରର ଶୁଦ୍ଧତା ଦ୍ୱାରା ସେ ଯେତେବେଳେ ପରବର୍ତ୍ତୀ ଜନ୍ମମାନ ସେ ପ୍ରାପ୍ତି ହେଇଛନ୍ତି, ସେଥିରେ ତାଙ୍କର ଶରୀର ସେଇଭଳି ଭାବରେ ସେ ଶୁଦ୍ଧତା କରି କରି ଯାଇଛନ୍ତି ଏବଂ ସର୍ବଶେଷ ସ୍ଥିତିରେ ସେ ଏକ ବିରାଟ ରୂପକୁ ଏ ସଂସାରକୁ ଆଗମନ କରାଇଅଛନ୍ତି। ଏଇଭଳି ଭାବରେ ଯେତେବେଳେ ଏ ସଂସାରକୁ କୌଣସି ଦିବ୍ୟତାର ସ୍ଥିତି ଆଗମନ କରିବାକୁ ରହିଥାଏ, ସେ ଯେଉଁ ଶରୀରକୁ ଏ ସଂସାରକୁ ତା ପୂର୍ବରୁ ଆଗମନ କରାଯାଇଥାଏ, ସେ ଶରୀର ବିଭିନ୍ନ ଜନ୍ମ ଦେଇ, ବିଭିନ୍ନ ସ୍ଥିତି ଦେଇ ଏବଂ ବିଭିନ୍ନ କର୍ମମାନ କରି ସେ ସେଇଭଳି ଶୁଦ୍ଧତା ହେଇଥାଏ, ଯାହାଦ୍ୱାରା କି ଏଇ ଯେଉଁ ଶେଷ ଜନ୍ମ ସେ ପ୍ରାପ୍ତି ହେଇଥାଏ, ସେ ଶେଷ ବା ଅନ୍ତିମ ଜନ୍ମରେ ସେ ଏକ ବିରାଟ ଶକ୍ତିକୁ ସେ ଧାରଣ କରିପାରେ। ପ୍ରାଞ୍ଜଳ ଭାବରେ ବୁଝିବା, ଉଦାହରଣ ଦେଇ ବୁଝିବା। ଏ କଥା ଆପଣମାନଙ୍କୁ ଟିକେ ବୁଝିବା ପାଇଁ କହୁଛି ଯେ ଯଦି ସତ୍ୟ ଯୁଗରେ ଜଣେ ଋଷି ଅଙ୍ଗିରା ଭାବରେ ଆଗମନ କରିଥିଲା, ଆପଣମାନେ ଏ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏହା ଏକ ବିରାଟ ସ୍ଥିତି। ଜଣେ ଋଷି ଅଙ୍ଗିରା ଭାବରେ ଜନ୍ମଗ୍ରହଣ କରିଥିଲା। ଋଷି ଅଙ୍ଗିରା ଯେତେବେଳେ ଜନ୍ମଗ୍ରହଣ କଲା, ସେତେବେଳେ ତା ଶରୀରକୁ ଏ ସଂସାରର ଯେ ଶରୀର ସୃଷ୍ଟିକର୍ତ୍ତା ଶ୍ରୀ ବ୍ରହ୍ମଦେବ ତା ଶରୀରକୁ ସୃଷ୍ଟି କଲେ। ସୃଷ୍ଟି କଲା ପରେ ଶ୍ରୀ ବ୍ରହ୍ମଦେବ କ'ଣ କଲେ? ତା ଶରୀରକୁ ଏ ସଂସାରରେ ପ୍ରତିପାଳନ ହେବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ବାକ୍ୟ ପ୍ରଦାନ କଲେ, ଯାହା ବି ଅନ୍ୟ ଏକ ଋଷି ଦ୍ୱାରା ଏ ସଂସାରକୁ ଆଗମନ କଲା, ଯାହା ବେଦବ୍ୟାସ ବେଦ ସେ ରଚନା କଲେ। ସେ ରଚନା ଦ୍ୱାରା ଏ ସଂସାରରେ ଯେଉଁ ପୂଜା ପାଠମାନ, ଯଜ୍ଞାଦି କର୍ମମାନ, ସେ ଯେଉଁ ମନ୍ତ୍ରମାନ ଆଗମନ କଲା, ତାହାକୁ ବ୍ରହ୍ମଦେବ ପ୍ରଦାନ କଲେ। ସେ ପ୍ରଦାନ କରିବା ଦ୍ୱାରା ଯେତେବେଳେ ଋଷି ଅଙ୍ଗିରା ସେଇ ଯେଉଁ ପାଠକୁ ସବୁ ପଢ଼ିଲେ, ବେଦ ଜ୍ଞାନ ପ୍ରାପ୍ତି ହେଲେ, ତାପରେ ସେ ଯଜ୍ଞମାନ କଲେ। ଯଜ୍ଞମାନ କରି ଏ ଶରୀରକୁ, ତାଙ୍କର ଯେଉଁ ଶରୀରଟି ଥିଲା, ଯଜ୍ଞ ଦ୍ୱାରା ହିଁ ସେ ବହୁ ସିଦ୍ଧି ପ୍ରାପ୍ତ ହେଲେ। ସିଦ୍ଧି ପ୍ରାପ୍ତ ଦ୍ୱାରା ତା ସଂସାରରେ, ଏ ଯେଉଁ ସଂସାରରେ ତାର ଶରୀରଟି ଏକ ଶ୍ରେଷ୍ଠତ୍ୱ ପ୍ରାପ୍ତି ହେଲା। ଶ୍ରେଷ୍ଠତ୍ୱ ପ୍ରାପ୍ତି ହେଲେ ସେ ଋଷି ଯେତେବେଳେ ବ୍ରହ୍ମାଲୀନ ହେଲେ, ସେ ଏକ ଦିବ୍ୟତର ସ୍ଥାନ ପ୍ରାପ୍ତି ହେଲେ ବା ଦିବ୍ୟତର ମଣ୍ଡଳ ପ୍ରାପ୍ତି ହେଲେ, ଯାହାକୁ ଋଷିମଣ୍ଡଳ ଭାବରେ ଅଭିହିତ କରାଯାଏ। ସେ ଋଷି ମଣ୍ଡଳରେ ସେ ସ୍ଥାପିତ ହେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଯୁଗର ପରିବର୍ତ୍ତନ ହେଲା, ସତ୍ୟରୁ ତ୍ରେତୟା ଯୁଗକୁ ଆଗମନ କରାଗଲା, ସେତେବେଳେ ସେ ଋଷି ପ୍ରଭୁଙ୍କ ନିକଟରେ ଇଚ୍ଛା ବ୍ୟକ୍ତ କଲେ ଯେ ଆମ୍ଭ ନିମନ୍ତେ ଯଦି କର୍ମ ଥାଏ, ତାହେଲେ ଆମକୁ ପ୍ରଦାନ କରନ୍ତୁ। ଯେତେବେଳେ ଋଷିମାନେ ଋଷିମଣ୍ଡଳରେ ସ୍ଥାପିତ ହୋଇଥାନ୍ତି, ସେତେବେଳେ ସେମାନେ ସଦାସର୍ବଦା ସେ ନିତ୍ୟ ସୁନ୍ଦର ସୃଷ୍ଟିକର୍ତ୍ତାଙ୍କୁ ସେ ଧ୍ୟାନ କରୁଥାନ୍ତି। ସଦାସର୍ବଦା ତାଙ୍କର କର୍ମ ନିମନ୍ତେ ସେ ଇଚ୍ଛା ବ୍ୟକ୍ତ କରୁଥାନ୍ତି। ସେଇ ଯେଉଁ ଇଚ୍ଛା ବ୍ୟକ୍ତ ଦ୍ୱାରା ସେ ଋଷି ପୁନର୍ବାର ଏକ ଶରୀର ପ୍ରାପ୍ତି ହେଲେ ଏବଂ ସେ ଆଗମନ କରି ଏ ସଂସାରରେ ଏଇ ଯେଉଁ ଦିବ୍ୟ କର୍ମ ହେଲା ଶ୍ରୀରାମଙ୍କ ସହିତ, ସେ ଶ୍ରୀରାମଙ୍କ ସହିତ ସେ କାର୍ଯ୍ୟ କଲେ ଏବଂ କାର୍ଯ୍ୟ କରି ଦିବ୍ୟ କାର୍ଯ୍ୟ କରିଥିବାରୁ ପୁନଃ ତାଙ୍କର ଦିବ୍ୟତାର ସ୍ଥିତି ଜାଗ୍ରତ ହେଲା ଏବଂ ସେ ଶରୀରଟି ପୁନଃ ଯେତେବେଳେ ଏଠାରେ ବ୍ରହ୍ମାଲୀନ ହେଲା, ସେତେବେଳେ ସେ ତାଙ୍କର ସ୍ୱସ୍ଥ ପ୍ରତ୍ୟାଗମନ କଲେ, କାରଣ କର୍ମ ସେ ସେଇଭଳି କରିଥିଲେ। ତାପରେ କ'ଣ ହେଲା? ଦ୍ୱାପର ଯୁଗ ହେଲା। ଦ୍ୱାପର ଯୁଗରେ କ'ଣ ହେଲା ନା, ସେ ଋଷି ଅଙ୍ଗିରା ଯେତେବେଳେ ସ୍ଥାପିତ ହେଲେ, ତାପରେ ଏଇ ଯେଉଁ ତ୍ରେତୟା ଯୁଗରେ ସେ ଆସିଥିଲେ ଜାମ୍ବମାନ ରୂପରେ। ସେ ଜାମ୍ବମାନ ଯେତେବେଳେ ଏଠାରୁ ପରିତ୍ୟାଗ କଲେ, ମାନେ ବ୍ରହ୍ମାଲୀନ ହେଲେ, ଏଠୁ ଚାଲିଗଲେ, ସେ ଯାଇକି ସେଇଭଳି ଏକ ଦିବ୍ୟତାର ସ୍ଥାନ ରହିଅଛି। ସେ ଦିବ୍ୟତାର ସ୍ଥାନ ଯାହାକୁ ଆମେ ଦେବମଣ୍ଡଳ ଭାବରେ ଅଭିହିତ କରୁଅଛୁ, ସେ ଦେବମଣ୍ଡଳରେ ସେ ସ୍ଥାନ ପ୍ରାପ୍ତି ହେଲେ। ଦେବମଣ୍ଡଳରେ ସେ ଯେତେବେଳେ ସ୍ଥାନ ପ୍ରାପ୍ତି ହେଇ ସେ ଯେତେବେଳେ ତପସ୍ୟା କଲେ ବା ସେ ଯେତେବେଳେ ପ୍ରଭୁଙ୍କୁ ଡାକୁଥିଲେ, ସେତେବେଳେ ସେ ଦେବମଣ୍ଡଳରୁ ସେ ପୁନର୍ବାର ଆଗମନ କଲେ। କେଉଁ ଯୁଗରେ? ଦ୍ୱାପର ଯୁଗରେ। ଯୁଗର ସେତେବେଳେ ଲୀଳା ଚାଲିଥାଏ। ସେ ଆଗମନ କଲେ। ସେ ଆଗମନ କରି ପୁନର୍ବାର ବେଲାଳ ସେନ ରୂପରେ ସେ ଅଭିହିତ ହେଲେ ଏବଂ ସେ ତାଙ୍କର କର୍ମ କଲେ। ସେ କର୍ମ କରି ସେ ଯେହେତୁ ଏକ ଦିବ୍ୟ କର୍ମ କରିଥିଲେ, ସଂସାର ନିମିତ୍ତ କର୍ମ କରିଥିଲେ, ସେ ଯେତେବେଳେ ପୂର୍ଣ୍ଣତା ପ୍ରାପ୍ତି ହେଲେ ବା ବ୍ରହ୍ମାଲୀନ ହେଲେ, ସେତେବେଳେ ସେ ପୁନର୍ବାର ଯାଇ ସ୍ଥାପିତ ହେଲେ ଦେବମଣ୍ଡଳରେ। ତେଣୁ ତାଙ୍କର ସ୍ଥିତି ସେଇଭଳି ଭାବରେ ସେ ଏ ଯୁଗରେ ରହିଥିଲେ ଏବଂ ରହିଅଛନ୍ତି। ଏଠି ଆପଣ ଚିନ୍ତା କରନ୍ତୁ, ଏ ଦିବ୍ୟତାର ସ୍ଥିତିକୁ ଲକ୍ଷ୍ୟ କରନ୍ତୁ। ଋଷି ଅଙ୍ଗିରା ଅଲଗା, ଯେଉଁ ଶକ୍ତିଟି ଦେବତା ଭାବରେ ପ୍ରଭୁ ଶ୍ରୀରାମଙ୍କ ସହିତ କାର୍ଯ୍ୟ କଲା, ସେଇ ଯେଉଁ ଜାମ୍ବମାନ ହେଇକି ଆଗମନ କଲା, ତା'ର ସ୍ଥିତି ଅଲଗା। ଏଠି ଯେଉଁ ବେଲାଳ ସେନ ଭାବରେ ଆଗମନ କଲା, ତା'ର ସ୍ଥିତି ଅଲଗା। ରୂପ ଗୋଟେ। ଆରମ୍ଭ ହେଲା କେଉଁଠୁ? ଋଷି ଅଙ୍ଗିରାଠୁ। ସୃଷ୍ଟି କଲା କିଏ? ବ୍ରହ୍ମଦେବ। ଶରୀର କ'ଣ ହେଲା? ରୂପାନ୍ତରିତ ରୂପ ହେଲା। ରୂପାନ୍ତରିତ ରୂପରେ ଜାମ୍ବମାନ ହେଇକି ଆସିଲା, ରୂପାନ୍ତରିତ ରୂପରେ ବେଲାଳସେନ ହେଇକି ଆସିଲା। ଅତଏବ ଏଇଟା ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝେଇଲି। କିଏ କ'ଣ ଥିଲା ସେଟାକୁ ଆମେ ଯିବାନି, କାରଣ ସବୁ ସ୍ଥିତି ଆପଣଙ୍କୁ ପ୍ରକାଶ କରାଯାଇପାରିବ ନାହିଁ। କାରଣ ଯାହା ଆପଣ ବୁଝିପାରିବେ, ପ୍ରାଞ୍ଜଳ ଭାବରେ ବୁଝିପାରିବେ, ସରଳ ଭାଷାରେ ବୁଝିପାରିବେ, ଉଦାହରଣ ଦେଇ ବୁଝେଇଲି। ତେଣୁ ଶକ୍ତି ପ୍ରାପ୍ତ କେମିତି ହୁଏ, କିପରି ଶକ୍ତି ଆସେ ଏବଂ କିପରି ଶକ୍ତି ଯାଏ, ସେ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ପ୍ରକାଶ କରିବୁ। ବର୍ତ୍ତମାନ ଆପଣ ଜାଣିଲେ ଯେ ସଂସାରରେ କିପରି ଦିବ୍ୟତାର ଯେଉଁ ଶରୀରଟି ଆଗମନ କରିଥାଏ ସତ୍ୟ ଯୁଗରେ ବା ଅନ୍ୟ ଯୁଗରେ, ସେ କିପରି ଭାବରେ ରୂପାନ୍ତରିତ ରୂପ ହେଇ ଏ ସଂସାରରେ ତା ଲୀଳା କରିଥାଏ। ଧନ୍ୟବାଦ, ନମସ୍କାର।